ଜଗନ୍ନାଥ। ଦେଖିପାରୁଥିବେ ପଞ୍ଚୁଦଳ ଏବେ ଆମର ବଳିଦାନ ପୀଠରେ ଆସି ଭୋଗ ଖାଉଛନ୍ତି। ଦେଖିପାରୁଥିବେ ଆମର ଏବେ ଏଠି ସଂକୀର୍ତ୍ତନ ହେଉଛି। ଆମର ବ୍ଲଗର ବି ଏବେ ଆମ ପାଖରେ ସମ୍ମୁଖରେ ଏବେ ଦୁଇଟି ବ୍ଲଗର ମିଷ୍ଟର ବିନୟ ଆଉ ବ୍ଲଗ ହେଉଛି ବାଦଲ। ଟିକେ ଉପରକୁ ଟେକନ୍ତୁ ମୁହଁ। ଦେଖିବ ଦୁଇଟା ବ୍ଲଗର ଆଗେ ଆମ ଉପସ୍ଥିତ ଅଛନ୍ତି ଏଠି। ୟୁଟ୍ୟୁବ୍ ଚ୍ୟାନେଲ ନରେଶ ସମସ୍ତେ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଦେଖିପାରୁଥିବେ ସେଇ ଆମର ବଳିବାମନ ପୀଠରେ ନାମ ସଂକୀର୍ତ୍ତନ ହେଉଛି। ନୂତନ ଯାଉଛି ଆମର ତିଆରି ହେଉଛି। ମହାପୁରୁଷ କହିଲେ ସୁଧାରତ ତୁମ୍ଭୁ ଥାରେ ଯେ ପାଦ ପଦମେ ଅଷ୍ଟାଦଶ ଚିହ୍ନ